ଆଜ୍ଞା ନମସ୍କାର, ମୁଇଁ ସର୍ଜନ କୁମାର ପସାଏତ। ଇ ଗୀତକେ ମୁଇଁ ନିଜେ ଗାଇଛେଁ। ଇ ଗୀତଟା କମ୍ପ୍ୟୁଟର ଭାଇର ରିଏଲ ଷ୍ଟୋରିକେ ଲେଖା ହେଇଛେ। ଇ ଗୀତକେ ଲେଖିଛନ୍ ଭକଲ ମଣ୍ଟୁ, ଆଉ ସଙ୍ଗୀତ ଦେଇଛନ୍ ସଞ୍ଜ ମାଝୀ। ଇଥିରେ ସହଯୋଗ କରିଛନ୍ ମନୋଜ ଝାଙ୍କର, ଚିତା ପ୍ରଧାନ, ଗୋବିନ୍ଦ ସାହୁ, କୁବେର ସାହୁ, ସରୋଜ ଗୁରୁ। ଇଥିରେ ବିଶେଷ ସହଯୋଗ କରିଛନ୍ ସୋହାନା ଭେରାଇଟି ଷ୍ଟୋର ପ୍ରୋପ୍ରାଇଟର ଯେନ୍ଟା ସରୋଜ ସାହୁ ଏବଂ ମାସୁମ ମେଲୋଡ଼ି ଗ୍ରୁପ କୁଡ଼ାସିଆ। मुझको बता क्यों, मुझको बता क्यों, मुझको बता क्यों। ଚେଲୋ।